ସ୍ତ୍ରୀ ସବିତା, ମୁଁ ସବିତା ଆମେ ତମର ଲଭ୍ ମ୍ୟାରେଜ୍। ଲଭ୍ ଚାଲିଥିଲା, ତମେ କହିଲ ତମକୁ ବାହାଘର ପରେ ତମ ଘରେ ଖାଇବାକୁ ଦେଇକି ମୋଟା କରିଦେବି, ଆଉ କିନ୍ତୁ ଦେଖିଲା ବେଳକୁ ତମେ ତ ଦିନକୁ ଦିନ ମୋଟା ହେଉଛ। ମୁଁ ମୋର ଯେତିକି ସେତିକି ଅଛି, ଆଉ ମୁଁ କାହିଁ ମୋଟା ହେଉନି। ଆଉ ମୋ ସ୍ତ୍ରୀ କହୁଛି ମୁଁ ଯାହା ଖାଉଛି ତମକୁ ସେଇଆ ଖାଇବାକୁ ଦେଉଛି ନା। ଆଉ ମୁଁ କହିଲି ମୁଁ ଆଉ କାହିଁ ମୋଟା ହେଉନି। କହିଲା ତମେ, ମୁଁ ଯେଉଁ 15 ଦିନ ମାସରେ ପଳଉନି ଆମ ଘରକୁ, ସେଠିକି ମୁଁ କିଛି କାମ ଦାମ କରୁଛି। ମୋ ଭାଇ ଭାଉଜ ଆଉ ଭଉଣୀ କାମ କରୁଛ, ମୁଁ ଚୁପଚାପ ବସିଛି ନା, ଆଉ ବସିଛି ଖାଉଛି, ଆଉ ମୁଁ ସେଇନା ବେଶୀ ମୋଟା ହେଇଯାଉଛି। ଆଉ ମୁଁ କହିଲି ତମେ ମୋଟା, ମୋତେ କହିଲା ତମେ ମୋଟା କରୁଛ, ମୁଁ ଚାଲିନା ଆମ ଘରକୁ ଯିବା 15 ଦିନ। ମୁଁ କହିଲି ତମ ମାସରେ 15 ଦିନ ଦେଖା, ଆଉ ମୁଁ କହିଲି ତମ ଘରେ କ'ଣ ମୁଁ ଘର ଚୁଆଁରେ? ନାଇଁ ମ ସେ କଥା ନୁହେଁ ଯେ, ଆଉ ଯିବ ସେଇଠି ରହିବ, ତ ବସିବ ଖାଲି ଖାଇବ। ଆଉ ନା ବସିବ ଖାଇଲେ କ'ଣ ହେବ? ସେଇଠୁ କହୁଛି ନା ନହେଲେ ମୁଁ ଆଉ ଯିବିନି ଆମ ଘରକୁ, ତମେ ଆଉ ମାସରେ ଯିବିନି, ତମକୁ ଖାଇବା ପିଇବାକୁ ଦେଇକି ମୋଟା କରିଦେବି। ମୋ ସ୍ତ୍ରୀ ଆଉ 2 ମାସ ହେଲା କ'ଣ ଯାଉଛି କି ତାଙ୍କୁ ଘରକୁ? 2 ମାସ ହେଲା ଯାଉନି। ଆଉ ତମକୁ ମୋଟା କରିଦେଇ ସାରିଲା ପରେ, କରିଦେଇ ସାରିଲା ପରେ ଯାଇକି ମୁଁ ଆମ ଘରକୁ ଯିବି ନା। ଆଉ ଲଭ୍ ବେଳେ ତମକୁ କହିଥିଲି ତମକୁ ମୋଟା କରିଦେବି। ହଉ ତାହେଲେ ଠିକ୍ ଅଛି ଆଉ।